ବାର୍ଷିକ ପାଲା अच्छा अच्छा ପ୍ରଭୁଙ୍କ ଦରବାର हाँ ପଞ୍ଚଦେବତାଙ୍କର ଆବାହନ हाँ हाँ ତେବେ ପ୍ରଭୁଙ୍କ ନିକଟରେ କରିବା? ପ୍ରଭୁଙ୍କ ନିକଟରେ ହରିବୋଲଟିଏ ହବ ପାଲା କାର୍ଯ୍ୟକ୍ରମ ଆଗେଇବା। अच्छा अच्छा ଜଗତ ବ୍ୟାପକ ଶ୍ରୀ ମନ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲରେ ମନ ଆନନ୍ଦେ କବାର ହରି ହରି हाँ हाँ ଗ୍ରାମର ସମସ୍ତ ଦେବା ଦେବୀଙ୍କ ପ୍ରୀତି ଅର୍ଥେ ହଉ ବୋଲରେ ମନ ଆନନ୍ଦେ କବାର ହରି हरि हरि ପାଲାର ଉଦ୍ୟୋକ୍ତା ମହୋଦୟଙ୍କର ଗ୍ରାମବାସୀ ମାନଙ୍କର ଉପସ୍ଥିତ ପାଲା ପ୍ରେମୀ ମାନଙ୍କର ଆବାଳ ବୃଦ୍ଧ ବନିତାଙ୍କର ପ୍ରଭୁ ସତ୍ୟନାରାୟଣ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। अच्छा अच्छा ବୋଲରେ ମନ ଆନନ୍ଦେ କବାର ହରି ହରି अच्छा नन्ना नन्ना କଣ ହେଲା ଯେ अरे एते जोर वाडावाडी करना मो मोर हाड हे जाउची ହାଡ ହଉଛି हाँ ପାଣି ମିଶେଇ ଦଉନା अरे पानी मिसाइले पानी तो हे जीव रे ଲୁଣ ପକେଇବୁ କଥାଟା ବୁଝିଲା କହିଲା ହାଡ ହେଇଯାଉଛି फ्रिज भीतर पसिबी कहनो ସେ କଥା ନୁହଁ आउ ନାରାୟଣଙ୍କ ଦରବାର अच्छा ଆବୁରୁ ଜୁବୁରୁ କରନା ଝୋଜା ଆଉ କରନା ମୂଲ୍ୟବାନ ସମୟକୁ ଆଉ ନଷ୍ଟ କରନା नन्ना नन्ना ତେବେ ସର୍ବପ୍ରଥମେ हाँ ପ୍ରଭୁଙ୍କ ବାବଦରେ ବିପଦ କହିବା ଆଗକୁ ମାଡ଼ି ଚାଲିବା ତେବେ ପଚାରିବା ଭାଇଙ୍କ ମୋ ଶୟା ଅଛି ओ सोया नहीं महाशय सोय ଆଶୟ हाँ ବଡ ଭାଇ କୋଉ କଥା ଯାଉ ଠାକୁରଙ୍କ ଦରବାରରେ ପଦାର୍ପଣ କରିଛେ हाँ ନନା ମହାଶୟ ପଞ୍ଚଦେବତାକୁ ଆସ୍ଥାନ ପରେ ବିରାଜମାନ କରୁଛନ୍ତି। ପଞ୍ଚଦେବତା ଆସିଲେ କିଏ? ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ପଞ୍ଚଦେବ ନମସ୍ତୁତେ କଣ କହିଲା ଜାଣିଛୁ ପଞ୍ଚଦେବ ନ ମୁତନ୍ତେ पंचा देव लंब केते ସେଇଆ କହିଲା आ कोन नमस्ते ସିଏ କହିଲା ନ ମୁତନ୍ତା ତୋର କହିଲା ଲମ୍ବ କେତେ ଭଲ ଆଉ ନମସ୍ତୁତେ ବଡ ଭାଇ ପଞ୍ଚଦେବ ନମସ୍ତୁତେ। ଆଚ୍ଛା ପଞ୍ଚଦେବତା ଆସିଲେ କିଏ? ଗଣେଶ ଆଚ୍ଛା ଭାସ୍କର ହଁ ବିଷ୍ଣୁ ବିଷ୍ଣୁ ଶିବ ଶିବ ଦୁର୍ଗା। ଠାକୁର ପଞ୍ଚ ହରି ପଞ୍ଚ ନାରାୟଣ ବିରାଜମାନ आसी गले ପଞ୍ଚଦେବତା ଆସିଗଲେ। हां ଇଏ ନନା ମହାଶୟ
ସେ ପଞ୍ଚଦେବତାଙ୍କୁ ଆସ୍ଥାନ କରି ବିରାଜମାନ କରୁଛନ୍ତି। ବିରାଜମାନ ତେଣୁକରି ଆମେ କରିବା କଳାକାର ହିସାବରେ ଆଉ କେତେ ଜଣ ଦେବତା ହଁ। ଆଉ କେତେ ଜଣ ଦେବୀ ଗାଇବେ ଆଚ୍ଛା। ଉପସ୍ଥିତ ପାଲାପ୍ରେମୀ ମାନଙ୍କୁ ବାସ୍। ଭଗବାନ ମହୋଦୟଙ୍କୁ ଆଶୀର୍ବାଦ ପ୍ରଦାନ ପ୍ରଦାନ କରିବେ। କରିବେ। ବାଲେ ଶୁଭ୍ର ଶଶୀ ଜଟେ ସୁଗନ୍ଧା ନୟନ ନୟନ ହୁତାଶ ନାରୀ ଦେହ ଗରଳ ସୁକଣ୍ଠେ ହିତାୟ ଦେବ ଶିବ ନମାମି। ବିଦାୟ ଦେବ ଶିବ ନମାମି। କଣ ବିଦାୟ ଦେବ ଜୀବନ ଆଉ ସେଇଆ ପା କହିଲେ। ଅର୍ଥକୁ ସବୁ ଅନର୍ଥ କରିଦେବ। ହିତାୟ ଦେବ ଶିବ ନମାମି। ଓହୋ ତମର ଟିକେ ଆଉ ଦୋଷ ଅଛି ବୋଧେ। ଆଚ୍ଛା ବଡ଼ ଭାଇ ହଁ ଏ ଶ୍ଲୋକ ମଧ୍ୟରେ ଦେଖିବା ଆଚ୍ଛା କେତେ ଜଣ ଦେବତା ଆସିଲେ। ଆଉ କେତେ ଜଣ ଦେବୀ ଅଛନ୍ତି ଟିକେ ହିସାବ କରି ପ୍ରଥମେ ଦେଖିବା ଭାଲେ ଶୁଭ୍ର ଶଶୀ ଜଟେ ସୁଗନ୍ଧା। ଭାଲ ପଟା ହେଲା କିଏ କପାଳ କପାଳ ରହିଲେ ଇଏ ଉଜ୍ଜ୍ୱଳ ଚନ୍ଦ୍ର ଚନ୍ଦ୍ର ରହିଲେ ଭାଲେ ଶୁଭ୍ର ଶଶୀ ଆଚ୍ଛା ଶଶୀ କହିଲେ ଚନ୍ଦ୍ର ଚନ୍ଦ୍ର ଭାଲେ ଶୁଭ୍ର ଶଶୀ ଜଟେ ସୁଗଙ୍ଗା ଜଟାରେ ରହିଲେ ଗଙ୍ଗା ଗଙ୍ଗାରେ ରହିଲେ ଗଙ୍ଗା ମାତା ଗଙ୍ଗା ମାତା ରହିଲେ ବେଶ ବେଶ ବେଶ। ଭାଲେ ଶୁଭ୍ର ଶଶୀ ଜଟେ ସୁଗଙ୍ଗା ତନୁ ଫଣେନ୍ଦ୍ର ନୟନ ହୁତାଶ। ତନୁ ହେଲା କିଏ ଶରୀର ଫଣେନ୍ଦ୍ର ହେଲା କିଏ ନାଗ ଦେବତା। ଦେବତା ବେଶ। ତନୁ ଫଣେନ୍ଦ୍ର ନୟନ ହୁତାଶ ଆଚ୍ଛା ଦାସ ନୟନରେ ରହିଲେ ଅଗ୍ନି ଦେବତା। ଅଗ୍ନି ଦେବତା ବେଶ। ନାରୀ ସ ଦେହ ଗରଳ ସୁକଣ୍ଠେ ଆଚ୍ଛା ଅର୍ଧେ ନାରୀ ହଁ ଅର୍ଧେ ପୁରୁଷ ସେ କିଏ ଦେବଦେବ ଦେବଦେବ ମହାଦେବ। ମହାଦେବ ସେଇଭଳିଆ ସବୁ। ତାହେଲେ ଜାଣିବା ଦେବତା କେତେ ଆସିଲେ ଦେବୀ କେତେ ଆସିଲେ। କଥା ଦେବତା ଆସିଲେ ଚନ୍ଦ୍ର ଦେବତା ଦେବତା। ନାଗ ଦେବତା ନାଗ ଦେବତା। ଅଗ୍ନି ଦେବତା ଅଗ୍ନି ଦେବତା। ଦେବଦେବ ମହାଦେବ। ମହାଦେବ ଦେବତା ଆସିଲେ ଚାରି। ଚାରି ଦେବୀ। ଦେବୀ କିଏ କିଏ ଗଙ୍ଗା ମାତା ଗଙ୍ଗା ମାତା। ଏବଂ ପାର୍ବତୀ। ପାର୍ବତୀ ଦେବୀ ଆସିଲେ ଦୁଇ ଚାରି ଦେବତା ଦୁଇ ଦେବୀ ଆଚ୍ଛା। ପଞ୍ଚ ଦେବତା ସ୍ଥାନ ଉପରେ ବିରାଜମାନ କରି ଆଚ୍ଛା। ଉପସ୍ଥିତ ପାଲାପ୍ରେମୀ ମାନଙ୍କର ଯଜମାନ ମହୋଦୟଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଚ୍ଛା। ତାଙ୍କ ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ। କରନ୍ତୁ। ଭୁଲ ଆନନ୍ଦ ଏକ ବାର ବଡ ଭାଇ ଟିକେ ଗୁରୁଙ୍କ ପଦେ ଡାକିବା ତାପରେ ଯିବା। ଆଉ ସେ ତ କଥା ଗୁରୁ କଥା ଗୁରୁ ନ କଥା ନ କହିକି ଯାଇ ହବ କି ନା ନା ଗୁରୁ ନ ଧରିଣ ଅର୍ଜୁନ କହିବୁ ଷଣ୍ଢ ଜ୍ଞାନ ହେଇ, ହଟ୍। ସତ ଜ୍ଞାନ ସନ୍ଦ ଗୁରୁ ଯେବେ ମାରେ ଗୋଇଠା ଅନ୍ଧାର ରାତିରେ ଜଳେ ଆଲୁ ଜଳେ ଗୋଇଠା ବେ କଲା ଜଳେ ଆଲୁ ହଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍मै ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନବ ନବ ଆଉ ନବ ନା ଶ୍ୟାମ ବଡ ଭାଇ କଣ ଗୁରୁଙ୍କ କଥା କହିଲେ ବହୁତ କିଛି ଅଛି କହିବାକୁ ପଡିବ ସମୟ ସ୍ୱଳ୍ପ। ଆଚ୍ଛା ବାବୁ ମାନେ ଅପେକ୍ଷା କରି ଅଛନ୍ତି କେମିତି ଗାୟିକା ଭଉଣୀ ଆସିବେ ଘଣ୍ଟାଏ ପାଲା ଗୋଡା ହଉ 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 ଠିକ ଅଛି। କେବେ ହେଲେ ବଡ ଭାଇ କଣ ସମସ୍ତେ ତ ଗୁରୁକୁ ଡାକୁଛନ୍ତି ଆଚ୍ଛା କେତେ ପ୍ରକାର ଗୁରୁଙ୍କୁ ଡାକଣା ଅଛି ତାର ପଦ ଗୀତ ଅଛି ବହୁତ ବିଭିନ୍ନ ପ୍ରକାର ଅଛି। ହେଲେ ଆମେ ଜାଣିବା ଆଚ୍ଛା କାହିଁକି ଆମେ ଗୁରୁଙ୍କୁ ଡାକିବା। ଡାକିବା କଥାଟା ସେଇଠି ନେ ନେ ଗୁରୁଙ୍କୁ ଡାକିଲେ ଆମର ଲାଭଟା କଣ। କାହିଁକି ଡାକିବା ଡାକିଲେ ଲାଭ ଲାଭ କଣ ସମସ୍ତେ ଗୁରୁଙ୍କୁ ଡାକୁଛନ୍ତି କେବଳ କଳାକାର ନୁହଁ ବିଦ୍ୟାର୍ଥୀ ନୁହଁ ସମସ୍ତେ ଆମେ ଗୁରୁ କରୁଛେ ଗୁରୁ କରୁଛେ କାହିଁ ଗୁରୁ କରିବା କାହିଁକି ଗୁରୁ କଲେ ଗୁରୁ କଲେ ଲାଭ ଲାଭ କଣ? ଗୋଟିଏ ପଦ ଗାଇବା କିଏ? ତାପରେ ଦିଦି ଆସିବେ। ବେଶ। ପ୍ରେମ ବିନା প্রেম বিনা রে মানা শ্যাম মিলে না ভাঙ্গি দে গুরু বিনা রে মন
মন নাম মিলে না মহিলা রে মন মিলে না ବଡ ଭାଇ କଣ ଆମେ ଗୁରୁ କରୁଛେ କାହିଁକି କିଛି ଆଶୀର୍ବାଦ ଗୁରୁ କଲେ ହଁ ନାମ ଦେବାକୁ ପଡିବ ଓହୋ ଗୁରୁ କଲେ ଆମକୁ ନାମ ନେବାକୁ ପଡିବ ଆମେ ତାହେଲେ ଗୁରୁ କାହିଁକି କରିବୁ ଗୁରୁ କଲେ ଯଦି ଆମେ ନାମ ନବୁ ତାହେଲେ ଗୁରୁ କରିବା କାହିଁକି କାହିଁକି କରିବୁ କଣ ମିଳିବ ସେଥିରୁ ଆରେ ନାମ କୋଉ ନାମ କଥା କହୁଛ ଆଉ କୋଉ ନାମ କଥା ତମେ କହୁଛ ମୁଁ କେମିତି କହିବି ନାଇଁ, ଯେ ଗୁରୁ କଲେ ଆକ୍ସନ ଟା କରିଦେଲ ତ ନାମ ନଉ ବୋଲି ହଁ ଆରେ ସେ ନାମ କଥା ମୁଁ ଆଉ କହୁନି କୋଉ ନାମ କଥା ତମେ କହିଲ ସେ ହରିଙ୍କର ନାମ ନବ ଓହୋ ହରିଙ୍କର ନାମ ନବ ଯଦି ନାମ ପାଇଗଲ ଆଚ୍ଛା ତାହେଲେ ପ୍ରେମ ପାଇ ପୁରା ପିଲା ଲୋକଟା ଦେହ ଧରିଛୁ ରକ୍ତ ତୋର ଗରମ ଅଛି ବାଘ ଖାଇଲେ 6 ମାସ ଖାଇବ ଏମିତି କଣ ବଦଉଛି ବେ ଦେହକୁ ମନକୁ ହିଟ କରିକି ଟିକେ ଛାଡିବୁ ନା ଚିଙ୍ଗୁଡି ହଉଛି ନହେଲେ କିଏ କହୁଛି ଇଏ କଣ ପାନ ପାନ ଖାଲି ହଉଛି ତମକୁ ସେଇଆ ହଉଛି ଯାହା କଣ କଣ ହେଇଛି ମୁଁ କହୁଛି ବିପିନ ତମ କଣ ଅସୁବିଧା ହେଲା କାହିଁ ଅଟକେଇଲ ନା ମତେ ପାନ ଶୁଭିଲା ପାନ ଆଉ କଣ ଦରକାର ହଉଛି ନା ବିପିନ ମୁଁ କହୁଛି ତମ ପାନ ସବୁ ମତେ ଯାହା ଶୁଭିଲା ମୁଁ ତ 3ଟା ଅକ୍ଷର କହିଲି ତମ 2ଟା ଅକ୍ଷର କେମିତି ଶୁଭିଲା ଆରେ ମତେ ଯାହା ଶୁଭିଲା ପରିଷ୍କାର ଉଚ୍ଚାରଣ ପରିଷ୍କାର ହେ ବିପିନ ହଁ ବିପିନ ବିପିନ ଭଏସ ପଟ ମତେ ଖଟ ଶୁଭୁଛି ଧରଣୀ ଧରା କୃତ୍ୟ କୃତ୍ୟ ଧରଣୀ ଧରା କୃତ୍ୟ ହଁ ଆଚ୍ଛା
ଆରେ ଯେତେ ଖାଇବୁ ସେତେ ଭଲ ସେତେ ଭଲ ସେତେ ବେଶୀ ଖାଇଲେ ଠିପି ଖୋଲ ଠିପି ଖୋଲ ନହେଲେ ଚାଲି ଯା ଚଣ୍ଡି ଖୋଲ ଚଣ୍ଡି ଖୋଲ। ନାରାୟଣ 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 ସାରୁ ଶୁଖୁଆ ବାଇଗଣ ଶେଷ୍ଠିରେ ପକାଅ ବସ୍ତେ ରୁହ ଖାଇଲେ ହେବେ ଛୁଆ ପଣ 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 ଆରେ ମୋର ସେଥିରେ ଲାଭ ହବ ଆରେ କଣ? ତୋର ଲାଭ ଅଛି ସରକାର କଲେଣି ଜନ୍ମ ନିୟନ୍ତ୍ରଣ। ନିୟନ୍ତ୍ରଣ ମାରେ ଗୁଲି ମୋ ତୋର ଯେତିକି ଛୁଆ କରିବୁ ତୋର ସେତିକି ଲାଭ ହବ। କଣ ଲାଭ ହବ ଛତୁଆ ଗୁଣ୍ଡ ପାଇବୁ ଅଣ୍ଡା ପାଇବୁ ଗହମ ପାଇବୁ ଚିନି ପାଇବୁ ତୋ ଛୁଆ ପିଲା ଖାଇକି ଉଷ୍ଟ ପୁଷ୍ଟ ହବେ। ପରିବାର ବଢିଲେ ଟଙ୍କିକିଆ ଚାଉଳ ଅଧିକା ପାଇବ। ଅଧିକା ପାଇ 5 କିଲୋ ଚାଉଳ ପାଇବୁ ତେଣୁ ଯେତିକି କରିବୁ ତୋର ସେତିକି ଲାଭ ହବ। ହଉ ହଉ ହରିପ୍ରଭୁ ଲେଖ ହରିପ୍ରଭୁ ଲେଖ ତମ ହରିପ୍ରଭୁ ମୁଣ୍ଡରେ ମେଞ୍ଚା ମେଞ୍ଚା ଲିଖ ମେଞ୍ଚା ମେଞ୍ଚା ଲିଖ। ତା ପାନିଆ ପକେଇକି ଦେଖୁ କିଛି ପାଟିରେ ଚାଖ କିଛି ପକେଟରେ ରଖ ହେ ଗୁରୁ ଗୋବିନ୍ଦ ଗଣାଧର ତମ ବଂଶ ସବୁ ମୋର ତମ ବଂଶ ସବୁ ମୋର ତମ ବଂଶ ସବୁ ମୋର। ବଂଶ ବିହନ ନୁହଁ। ହେଇ! ହାଇ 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 श्री सत्य नारायण सदपि अरधे सर्वे बलंतु आनंद सागरे कबार हरि हरि बोला। हरियात्री महामाई लक्ष्मी सदपि अर्धे दुर्गति नाशिनी माँ दुर्गा सदपि अर्धे ग्रामर सर्व देवा देवी सदपि अर्धे सर्वपरि केन्दुधर द्विचात्री माँ तारिणी सदपि अर्धे सर्वे बोलंतु आनंद सागर कबार हरि हरि साहित्य शिक्षाविद पंडित महोदय महोदय मानंकर कल्याणकारिणी ब्रह्म पुराण दर्शनी माझ्य भौरी मानंकर जगकर्ता जजमान महोदयंकर निमंत्रित सौबंधु बांधव ग्रामवासी ओडसी पुडसी पालाचार्यंकर सर्वाद कल्याण मंथन परंतु सत्य नारायण ब्रह्म सर्वे बलंतु आनंद सागरे कबार हरि हरि ओहो
परमेश्वर गुरु साक्षात् परम ब्रह्म तस्मै श्री गुरवे नमः अखंड मंगलकारं जप्तं येन चराचरं तत्पदं दर्शितं येन तस्मै श्री गुरवे नमः हरं कृतं महेन्द्र वदनं लम्बोदर सुन्दरं पश्चिमं मधुवन्धलब्जव्यालवण्डसरं अंतहाचरितरुधिर सुभागवतं वन्दे स्वैरासूतगणपति सिद्धिव्रतकामदः अंतकारं भुजगशयनं पद्मनाभसुरेशं विश्वधारं गगनसदृशं मेघावर्णं शुभाङ्गमं लक्ष्मी लक्ष्मीकान्त कमलनयनं ज्योतिर्विद्यान्यं वन्दे विष्णु भवभयहरा ठाकुरे सर्वा लोके ଚକ୍ର ଭାଇ ହଁ ଓଡ଼ିଶୀ ପତି ହବ ଆଉ ଓଡ଼ିଶାର ସଂସ୍କୃତି ଓଡ଼ିଶୀ ଓଡ଼ିଶାର ଐତିହ୍ୟ ଓଡ଼ିଶୀ ଓଡ଼ିଶାର ଗୌରବ ଆଉ ପଦେ ହବନି ନା ମହାନ ମୂରତି ଛାଇଲୋ ଉପମା ଦେବାକୁ ନାହିଁ ଲୋ